ଗୋତା ମିନାର ସହ ଜଡ଼ିତ ଏକ ସହଜ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ମହିଳା ହରାଇଲେ 6 ଲକ୍ଷ ଟଙ୍କା। ନିକଟରେ କୌନ ବନେଗା କରୋଡପତି ଶୋରେ ଆଣ୍ଡାମାନ ନିକୋବରର ଶୋଭିକା ଶ୍ରୀଙ୍କୁ ଗୋତା ମିନାର ସହ ଜଡ଼ିତ ଖୁବ୍ ସହଜ ପ୍ରଶ୍ନଟିଏ ପଚରା ଯାଇଥିଲା, ଯାହାର ଉତ୍ତର ନା ସେ ଦେଇପାରିଥିଲେ ନା ସେଠାରେ ଉପସ୍ଥିତ ଥିବା କେହି ଦର୍ଶକ, ଯେଉଁଥିପାଇଁ ଶୋଭିକା ଶ୍ରୀଙ୍କୁ ହରାଇବାକୁ ପଡ଼ିଲା 6 ଲକ୍ଷ ଟଙ୍କା। ତେବେ ଶୋଭିକା ଦିଲ୍ଲୀର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟରେ କାର୍ଯ୍ୟ କରନ୍ତି। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଯାଉଥିଲେ, ଯେତେବେଳେ ସେ 6 ଲକ୍ଷ 40 ହଜାର ଟଙ୍କା ପ୍ରଶ୍ନରେ ପହଞ୍ଚିଲେ ସେତେବେଳେ ସେହି ପ୍ରଶ୍ନର ଉତ୍ତର ଦେଇପାରିଲେନି। ବାସ୍ତବରେ ତାଙ୍କୁ କୁତବ ମିନାର ମରାମତି ସମ୍ବନ୍ଧୀୟ ଏକ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ ସଠିକ୍ ଉତ୍ତର ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଯେଉଁଥିପାଇଁ ସେ ଆଗକୁ ଯାଇନଥିଲେ ଏବଂ କେବଳ 3 ଲକ୍ଷ ଟଙ୍କା ନେଇ ଘରକୁ ଯାଇଥିଲେ। ତେବେ ସିଜନ୍ 16ରେ ଅମିତାଭ ବଚ୍ଚନ ହଟ୍ ସିଟ୍ରେ ବସିଥିବା ଶୋଭିତାଙ୍କୁ ପଚାରିଥିଲେ କୁତବ ମିନାର ପୃଷ୍ଠାରେ ଲେଖାଯାଇଥିବା ଲେଖା ଅନୁଯାୟୀ ସେମାନଙ୍କ ମଧ୍ୟରେ କିଏ କୁତବ ମିନାରର ମରାମତି କରିଥିଲେ। ଏଥିପାଇଁ ତାଙ୍କୁ 4 କୋଟି ବିକଳ୍ପ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ସିକନ୍ଦର ଲୋଦି, ଆକବର, ଖିଜର ଖାନ, ମହମ୍ମଦ ବିନ୍ ତୁଗଲକଙ୍କ ନାଁ ମଧ୍ୟ ଥିଲା, କିନ୍ତୁ ସେହି 4ଟି ନାଁ ମଧ୍ୟରୁ କୌଣସି ବିଷୟରେ ନିଶ୍ଚିତ ହୋଇନଥିଲେ। ଏଥିପାଇଁ ସେ ତାଙ୍କ ଲାଇଫ୍ଲାଇନ୍ ଦର୍ଶକଙ୍କ ସର୍ଭେରେ ସାହାଯ୍ୟ ମଧ୍ୟ ନେଇଥିଲେ, କିନ୍ତୁ ଅଧିକାଂଶ ଦର୍ଶକ ଭୁଲ ଉତ୍ତର ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ସେ 6 ଲକ୍ଷ 40 ହଜାର ଟଙ୍କା ଜିତିପାରିନଥିଲେ। ତେବେ ବାସ୍ତବରେ ସିକନ୍ଦର ଲୋଧିଙ୍କ ନାଁ ଏହି ପ୍ରଶ୍ନର ସଠିକ୍ ଉତ୍ତର ଥିଲା। ସିକନ୍ଦର ଲୋଧି ହିଁ ଫିରୋଜ ଶାହା ତୁଗଲକଙ୍କ ସହ 16ତମ ଶତାବ୍ଦୀରେ କୁତବ ମିନାର ମରାମତି କରିଥିଲେ, କିନ୍ତୁ ଏହି ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ମହିଳା ହରାଇଲେ 6 ଲକ୍ଷ 40 ହଜାର ଟଙ୍କା। ରିପୋର୍ଟ।